ସର୍ବଧର୍ମ ସମନ୍ୱୟ ସ୍ୱୟଂ ଜଗନ୍ନାଥ, ସର୍ବଦ୍ରଷ୍ଟା, ସର୍ବଶ୍ରୋତା, ସର୍ବମୁକ୍ତିର ପଥ। ହେରା ପଞ୍ଚମୀରେ ମହାଲକ୍ଷ୍ମୀଙ୍କ ଦୁଃଖ ବେଦନାକୁ ମା ସୁଭଦ୍ରା ବୁଝିପାରି ଭାଇମାନଙ୍କୁ ଚାଲ ଶ୍ରୀମନ୍ଦିର ଫେରିଯିବା କହି ସାରଥୀଙ୍କୁ ନିର୍ଦ୍ଦେଶ ଦେଇ ପ୍ରଥମେ ଦକ୍ଷିଣ ମୋଡ଼ା କରାଇ ମା ତାଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆହା, କି ବିଚିତ୍ର ଲୀଳା ପ୍ରଭୁ ଆପଣଙ୍କର! ନୀଳାଦ୍ରି ବିଜେ କରି ପ୍ରଭୁ ଶ୍ରୀମନ୍ଦିରକୁ ଫେରି ଆସନ୍ତି। ମାଙ୍କ ଅଧୈର୍ଯ୍ୟ, ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ, ପ୍ରଭୁଙ୍କର ସ୍ୱାଗତ ବନ୍ଦାପନା ପାଇଁ ଅପେକ୍ଷାରତ। ପ୍ରଭୁ ସକଳ ଶକ୍ତିର ଆଧାର। ସବୁ ଶକ୍ତି ରେ ଗୋଟିଏ ଶକ୍ତି ନିହିତ ଥାଏ, ସେଇ ଇଚ୍ଛାମୟ। ସକଳ ବ୍ରହ୍ମାଣ୍ଡରେ ନୀଳାଞ୍ଚଳ ଧାମ ସର୍ବପୂଜ୍ୟ ଅଟେ। ମା କୈକେୟୀ ଜନହିତ ପାଇଁ କେତେ ଯେ ନିନ୍ଦା ଅପମାନକୁ ମୁଣ୍ଡ ପାତି ସହ୍ୟ କରି ନେଇଥିଲେ। ପ୍ରାଣପ୍ରିୟ ପୁତ୍ରଙ୍କୁ ନିଜଠାରୁ ଅଲଗା କରିଦେଇଥିଲେ। ପ୍ରଭୁ କଳିଯୁଗରେ ମାତା କୈକେୟୀଙ୍କୁ ମାଉସୀ ମା ଭାବେ ଜଗତରେ ପରିଚିତ କରାଇବେ ବୋଲି କଥା ଦେଇଥିଲେ। ଜଗତ ତାଙ୍କୁ ବାତ୍ସଲ୍ୟମୟୀ ଭାବେ ଜାଣିବେ। ମା ସଦାସର୍ବଦା କରୁଣାର ଝର, ମମତାର ଝର ଝରାଇଥାଏ ତା ପୁତ୍ର ପାଇଁ। କୁମାତା ନଥାନ୍ତି ଧରାରେ। ନିଜର ଭାବରେ ପ୍ରଭୁ ବିଶ୍ୱକୁ ସମ୍ମୋହିତ କରନ୍ତି। ଭାବଗ୍ରାହୀ ଭାବର ଠାକୁର ଅଭାବକୁ ଦୂର। କଳ୍ପନାରେ ବି ସେ ଆସିଯାଆନ୍ତି। ମନର ରଥରେ ପ୍ରଭୁ ବିଜେ କରି କୋଟି କୋଟି ଭକ୍ତଙ୍କୁ ଦେଖା ଦିଅନ୍ତି। ସବୁ ପାପ କଳୁଷକୁ କ୍ଷଣକେ ପୋଛି ନିଅନ୍ତି। ପାପ ପଙ୍କରୁ ଉଦ୍ଧାର କରନ୍ତି। ସେଇ ଦୟାମୟ ପ୍ରଭୁ ଜନ୍ମ ବେଦୀର ମୋହ ତେଜି କର୍ମ ବେଦୀକୁ ଫେରି ଆସନ୍ତି। କୁହାଯାଏ, ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଗୋଟି ପହଣ୍ଡିରେ ପ୍ରଭୁ ରତ୍ନ ସିଂହାସନକୁ ଏବେ ବିଜେ କରନ୍ତି। ଦୁହୁଡ଼ି ସେବକ ଦୁହୁଡ଼ି ଜାଳି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଆଲୋକ, ଜ୍ଞାନଚକ୍ଷୁ ଖୋଲିବା ପାଇଁ ପ୍ରେରଣା ଦିଅନ୍ତି। ପ୍ରଭୁଙ୍କ ପ୍ରବେଶ କରିବାର ସୂଚନା ଯେତେବେଳେ ମାଙ୍କ ପାଖରେ ପହଞ୍ଚିଲା, ଅଭିମାନିନୀ ଅଭିମାନ କରି ପ୍ରିୟଙ୍କୁ ଦୂରରୁ ଦେଖି ଭାବବିହ୍ୱଳ ହୋଇଯାଆନ୍ତି। ନାନା ବାଦ୍ୟ ଧ୍ୱନି, ଜୟ ଜୟ ହରିଧ୍ୱନି ମଧ୍ୟରେ ବଡ଼ ଭାଇ ଭଉଣୀ ତ ମନ୍ଦିରକୁ ପ୍ରବେଶ କରିଗଲେ। ଜଗନ୍ନାଥଙ୍କ ପାଇଁ ମା ଦ୍ୱାର ବନ୍ଦ କରି ମାନବୀୟ ଲୀଳାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଦେଲେ ମାନିନୀ। ଏହା ମାଙ୍କର ଅଭିମାନ ନୁହେଁ, ଅନୁରାଗ। ତାହା ଆଜି ପ୍ରତିଫଳିତ। ନିତ୍ୟ ରାସ ପ୍ରଭୁଙ୍କ ମାଧୁର୍ଯ୍ୟ। ପ୍ରଭୁ ପତିତମାନଙ୍କ ପାପକୁ ଧୋଇ ଫେରି ଆସିଛନ୍ତି। ଏବେ ପ୍ରଭୁ ରସ ବିତରଣ କରୁଛନ୍ତି। ମାଙ୍କ ସହିତ ପ୍ରେମରସର ପ୍ଲାବନ ହେଉଛି। ନୀଳାଦ୍ରିନାଥଙ୍କ ନୀଳାଦ୍ରି ବିଜେ। ପତିତମାନଙ୍କୁ ଉଦ୍ଧାରିବା ପାଇଁ ପ୍ରଭୁ ଆସିଥିଲେ। ନବଦିନାତ୍ମକ ଯାତ୍ରା, ହେରା ପଞ୍ଚମୀ, ଫେରିବା ଦିନ ଲକ୍ଷ୍ମୀ ନାରାୟଣଙ୍କ ଭେଟ, ଚାହାଣୀ ମଣ୍ଡପରୁ ଶ୍ରୀ ଛାମୁଙ୍କ ନହର ଚିକଟ ପାଖେ ରଥ ରଖି ଦୁଇ ଆଖିର ମିଳନ, ଅପୂର୍ବ ମିଳନ ପରେ ପରେ ମା ଅପେକ୍ଷା କରନ୍ତି, କେବେ ପ୍ରଭୁ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ରଥ ପରେ ପ୍ରଭୁ ବିରାଜମାନ କରି ସୁନାଭେଶ, ପୁଣି ଅଧରପଣା ନୀତି। ଏବେ ମାଙ୍କୁ ରାଜି ରସଗୋଲା ଦେଇ ମାନଭଞ୍ଜନ କରାଇ ଶ୍ରୀମନ୍ଦିରକୁ ପ୍ରଭୁ ପ୍ରବେଶ କରିବେ। ମା ବନ୍ଦାପନା କରି ପ୍ରାଣପ୍ରିୟଙ୍କୁ ପାଛୋଟି ନେବେ। ପ୍ରଭୁ ପାଟ ଶାଢ଼ୀ ବି ଆଣିଥିବେ। ମାଙ୍କୁ ପ୍ରଭୁ ପ୍ରୀତିର ନୈବେଦ୍ୟ ଦେଇ ମଧୁର କଳହର ପରିସମାପ୍ତି କରାଇବେ। ରାମ ଅବତାରୀ ସ୍ୱଭାବ କବିଙ୍କ କବିତାରେ, ପ୍ରକୃତି ରଞ୍ଜନେ ଯେବେ ହୁଏ ପ୍ରୟୋଜନ, କରିପାରେ ପ୍ରାଣ ସମା ସୀତା ବିସର୍ଜନ। ଆହା ପ୍ରଭୁ, ଭକ୍ତ ପାଇଁ ତୁମେ କେତେ କଷ୍ଟ ଯୁଗେ ଯୁଗେ ସହିଛ। ନୀଳାଞ୍ଚଳ ବିଜେ ଦିନ ପ୍ରଭୁଙ୍କର ଗୋଟିଏ ବଡ଼ ଓଡ଼ିଆ ମଠର ମଠାଧୀଶ ଗୋଟିଏ ଦୁର୍ଲଭ ସେବା କରିବାର ସୁଯୋଗ ପାଇଛନ୍ତି। ଗଜପତି ମହାରାଜଙ୍କ ଭଳି ଘଣ୍ଟ ଛତ୍ର କାହାଳି ସହ ବଡ଼ ଓଡ଼ିଆ ମଠର ମଠାଧୀଶ ତାଙ୍କ ମେହନାରେ ବସି ପଶ୍ଚିମ ଦ୍ୱାର ଦେଇ ତାଙ୍କର ତିନି ଜଣ ଅନୁଗାମୀଙ୍କ ସହ ଆସିଥାନ୍ତି। ସିଂହଦ୍ୱାର ପଟ ଦେଇ ପୁଣି ଫେରିଯାଆନ୍ତି। ପ୍ରତାପରୁଦ୍ର ଦେବଙ୍କର ରାଣୀ ଗୌରୀପାଟ ମହାଦେଇ ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତ ପଢ଼ାରେ ଅତ୍ୟନ୍ତ ପ୍ରୀତ ହୋଇ ଦାସଙ୍କୁ ଏହି ଭାଗ୍ୟ ବା ଏହି ସୁଯୋଗ ପ୍ରଦାନ କରିଥିଲେ। ଏହି ଦିନ ଏହି ସେବା ସେବେଠାରୁ ଚାଲି ଆସୁଛି କୁହାଯାଏ। ଏହା ଅଦ୍ୟାବଧି ଚାଲି ଆସୁଛି। ଭକ୍ତକୁ ପ୍ରଭୁ ଯୁଗେ ଯୁଗେ ଅଗ୍ରାଧିଶ ଦେଇ ଆସିଛନ୍ତି। ଏହା ଅତ୍ୟନ୍ତ ଉତ୍ସାହପ୍ରଦ। ଗରୁଡ଼ ଧ୍ୱଜରେ ଗରୁଡ଼ ଉର୍ଦ୍ଧ୍ୱରେ, କପିଧ୍ୱଜରେ ହନୁମାନ ଉର୍ଦ୍ଧ୍ୱରେ, ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ, ବୈତାରୀ ଭକ୍ତ ପାଳନ ଶରଣ ତାରଣ, ପରଶୁରାମ ରାମ ବଳରାମ ବୁଦ୍ଧ ମୂର୍ତ୍ତି, କଳ୍କୀ ରୂପ ଧରି ଯୁଗେ ଯୁଗେ ପାଳ କ୍ଷତି, ଦାରୁ ରୂପେ ଶ୍ରୀନୀଳ କନ୍ଦରେ ବିଜେ କରି ଦର୍ଶନେ କୋଟି ପାତକି ଦେଉଛନ୍ତି ଉଦ୍ଧାରି। ଜୟ ଜଗନ୍ନାଥ। ତିନୋଟି ସେବା କରିବାର ସୌଭାଗ୍ୟ ବଡ଼ ଓଡ଼ିଆ ମଠକୁ ମିଳିଅଛି। ସିଂହାସନ ଆରୋହଣ ପାଇଁ ଅଧିକୃତ ଷୋଡ଼ଶ ଦଳ ପଦ୍ମ, ଚତୁର୍ଦ୍ଦଶ ଦଳ ପଦ୍ମ ଏବଂ ଦ୍ୱାଦଶ ଦଳ ପଦ୍ମ ଅଙ୍କନ କରିବା ଛଳରେ ଚକାକୁ ପୋଛିଥାନ୍ତି। ଚିପୁଡ଼ା ପାଣିରେ ବ୍ରହ୍ମରନ୍ଧ୍ର ରସିକ ଶିକୁଳି ଯେଉଁ ବାନ୍ଧନ୍ତି, ପ୍ରଭୁ ସେସବୁକୁ ମଧ୍ୟ ମଠାଧୀଶ ବିଲିପ୍ତ କରନ୍ତି। ସବୁଦିନ ପାଇଁ ସିଂହାସନ ମାଜଣାର ସୌଭାଗ୍ୟ। ମୂଳ ମନ୍ଦିର ସମ୍ମୁଖସ୍ଥ କୂପରୁ ଜଳ ନେଇ କସ୍ତୁରୀ, କର୍ପୂର, ଚୁଆ, ଚନ୍ଦନ ମିଶ୍ରିତ ଦ୍ରବ୍ୟ ମିଶ୍ରିତ କରି ରତ୍ନବେଦୀ ଉପରକୁ ଚଢ଼ି ଚକା ପୋଛନ୍ତି। ମୁଣ୍ଡରେ ଚାନ୍ଦୁଆ ବନ୍ଧନ ଏବଂ ପତିତ ପାବନ ପତାକା ସେଇଦିନ ବଡ଼ ଓଡ଼ିଆ ମଠ ତରଫରୁ ଆସି ବନ୍ଧା ଯାଇଥାଏ। ପତିତମାନଙ୍କୁ ଉଦ୍ଧାରିବା ପାଇଁ ପ୍ରଭୁ ଯୁଗେ ଯୁଗେ ଏଭଳି ଲୀଳା ସବୁ ରଚନା କରିଥାନ୍ତି। ଅତିବଡ଼ି ଜଗନ୍ନାଥ ଦାସଙ୍କୁ ରତ୍ନବେଦୀ ପରେ ଏହି ନୀତି କରିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ଗୁଣ୍ଡିଚା ଗୁଣ୍ଡିଚେତ୍ୟବଂ ଯେ କଳ୍ପନ୍ତି ନରୋତ୍ତମା ତେ ସର୍ବେ ସର୍ବଯଜ୍ଞାନାଂ ପ୍ରାପ୍ନୁବନ୍ତି ଫଳମହତ୍ ଭବବନ୍ଧାତ୍ ବିମୁକ୍ତାସ୍ତେ ଗୁଣ୍ଡିଚା ନାମ କୀର୍ତ୍ତନାତ୍। ଯେଉଁ ମନୁଷ୍ୟମାନେ ଗୁଣ୍ଡିଚା ଗୁଣ୍ଡିଚା ହୃଦୟରେ ଜପ କରନ୍ତି, ସେମାନେ ସମସ୍ତ ଯଜ୍ଞର ସୁମାନ ଫଳ ଲାଭ କରନ୍ତି। ଗୁଣ୍ଡିଚା ନାମ କୀର୍ତ୍ତନ କରିବା ମାତ୍ରକେ ସେମାନଙ୍କର ଭବବନ୍ଧନ ତୁଟି ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଜଗନ୍ନାଥଙ୍କୁ ଗରୁଡ଼ଙ୍କ ସମ୍ମୁଖରୁ ଅତି ଧୀରେ ଧୀରେ ସିଂହାସନକୁ ନେବା ପାଇଁ ଘଣ୍ଟ ବାଦ୍ୟ ପ୍ରଭୃତି ସୁଶ୍ରାବ୍ୟ ଧ୍ୱନି ସୃଷ୍ଟି ହୋଇଥାଏ। ଶଙ୍ଖ ଭେରି ତୁରି ବାଜେ ମର୍ଦ୍ଦଳ ନିଶାଣ, ଛତ୍ର ଚାମର ଆଲଟ ଧରି ଭକ୍ତଗଣ, ଯତି ବ୍ରହ୍ମଚାରୀ ସାଧୁ ବୈଷ୍ଣବ ମହନ୍ତ ପହଣ୍ଡି ମଣାଇ ନେଲେ ପ୍ରଭୁ ଜଗନ୍ନାଥ। ମୟୂର ଚନ୍ଦ୍ରିକା ଚୂଳ ଦୟଣା ବିରାଜେ, ପାଟଡୋର ପିତାକାଠ ଦଣ୍ଡାମାଳ ସାଜେ, ଗଜଦନ୍ତ ଚୌକିରେ ଅଗ୍ରସର ତୁଳି, କର ପଇଠରେ ପ୍ରଭୁ ଯାନ୍ତି ଢଳି ଢଳି। ଆଗେ ସୁଦର୍ଶନ ଭଦ୍ରା ବଳରାମ ଭ୍ରାତ, ଚତୁର୍ଦ୍ଧା ମୂରତି ହୋଇ ବିଜେ ଜଗନ୍ନାଥ। ଏ କ'ଣ ବଡ଼ ଭାଇ ଭଉଣୀ? ବଡ଼ ଭାଇ ତ ଚାଲିଗଲେ, ଗେଲା ଭଉଣୀ ତ ମନ୍ଦିର ଭିତରକୁ ପ୍ରବେଶ କଲେ। ଏବେ ପ୍ରଭୁଙ୍କ ପାଇଁ ଦ୍ୱାର ବନ୍ଦ ହୋଇଗଲା। ପ୍ରଭୁ କହୁଛନ୍ତି, ବ୍ରହ୍ମା ରୁଦ୍ର ଇନ୍ଦ୍ର ଚନ୍ଦ୍ର କୁବେର ଉଭା ହୋଇଛନ୍ତି ପାଦ ଗତିର, କବାଟ ଫିଟାଅ ଦେଖ ନୟନେ, କେତେ କେତେ ବଡ଼ ଲୋକ ଏମାନେ, ବରଷାରେ ତିନ୍ତି ତୁମ୍ଭ ସନମାନ ଦେଖୁଅଛନ୍ତି। ଜଗନ୍ନାଥଙ୍କୁ ପ୍ରତ୍ୟୁତ୍ତରରେ କୁହାଯାଉଛି, କୋଟି କୋଟି ରୁଦ୍ର ଚନ୍ଦ୍ର କୁବେର ଖଟି ଅଛନ୍ତି ଯାହାଙ୍କ ପୟର, ସେ ଦେବୀ ରତନ ପଲଙ୍କ ଛାଡ଼ି ମହିରେ ଶୋଇଛନ୍ତି ମୁହଁ ମାଡ଼ି, ନ ଫେଡ଼ିବୁ ଦ୍ୱାର ବାହୁଡ଼ି ଯାଅ ଗୁଣ୍ଡିଚା ମନ୍ଦିର। ପ୍ରେମ ବିବାହ ବିଚ୍ଛେଦ ଓ ମିଳନ କାହାଣୀର ଅପୂର୍ବ ଯାତ୍ରା। 15 ଦିନ ଭିତରେ ମହାଲକ୍ଷ୍ମୀଙ୍କର ମଧ୍ୟ ଅଣସର ବା ଅନବସର 15 ଦିନରେ ପ୍ରଭୁ ହୁଅନ୍ତି ଶଯ୍ୟାଶାୟୀ। ବିଚ୍ଛେଦର କାହାଣୀ ସେଇଠାରୁ ଆରମ୍ଭ। ଜଗତର ଅଗଣିତ କୋଟି କୋଟି ଭକ୍ତମାନଙ୍କ ସହିତ ମାନବୀୟ ଲୀଳା ପାଇଁ ରଥଯାତ୍ରାରେ ପୁଣି ପ୍ରଭୁ ବାହାରି ଯାଆନ୍ତି, ମହାଲକ୍ଷ୍ମୀଙ୍କୁ ଅବଗତ କରାନ୍ତି ନାହିଁ। ପ୍ରଭୁଙ୍କ ସ୍ୱାଗତ ପାଇଁ ଅଭିମାନକୁ ପଛରେ ପକାଇ ସ୍ୱାଗତ ସତ୍କାର ପାଇଁ ମା ଜାଗି ଉଠନ୍ତି। ଶ୍ରୀମନ୍ଦିରର ପ୍ରବେଶ ପାଇଁ ସ୍ୱାଗତ ବନ୍ଦାପନା କରନ୍ତି। ତାପରେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଘଣ୍ଟ ମୃଦଙ୍ଗ ଧ୍ୱନି କାହାଳିରେ, ଦିବ୍ୟ ବାଦନରେ, ବିଶାଳ ପହଣ୍ଡି ବିଜେ ପଟୁଆର ମଧ୍ୟରେ ଟାହିଆ ହଲାଇ ହଲାଇ ସ୍ମିତ ହାସ୍ୟ ଦେଇ ଗୃହେ ଗୃହ ପ୍ରବେଶ କରନ୍ତି ପ୍ରଭୁ। ମା ରସଗୋଲା ଭୋଗ ଖାଆନ୍ତି। ପ୍ରତିଷ୍ଠିତ ହୁଏ ଦିବ୍ୟ ଦାମ୍ପତ୍ୟ ଜୀବନର ଏକ ବିରଳ ଆଦର୍ଶ କାହାଣୀ। ଘୋଷଯାତ୍ରା ବା ରଥଯାତ୍ରାର ଅନ୍ତରାଳରେ ଏହି ମାସକ ଯାକର ପ୍ରେମ, ବିବାହ, ବିଚ୍ଛେଦ, ଅଭିମାନ, ମିଳନ, ସମ୍ମାନ, ମର୍ଯ୍ୟାଦାର ମୂଲ୍ୟବୋଧ ଭିତ୍ତିକ ବାସ୍ତବ ଚିତ୍ର ଅନ୍ୟତ୍ର ଧର୍ମ ଦର୍ଶନରେ ବିରଳ। ଆମ ଜଗନ୍ନାଥଙ୍କ ଚେତନା ସତରେ କେତେ ଅତୁଳନୀୟ, ଅବର୍ଣ୍ଣନୀୟ। ବିଶ୍ୱର ଅନ୍ୟ କୌଣସିଠାରେ ସାଂସ୍କୃତିକ ହେଉ ଅଥବା ଧାର୍ମିକ ଆଧ୍ୟାତ୍ମିକ ଯାତ୍ରା ହେଉ, ଏହିପରି ମୂଲ୍ୟବୋଧ ଭିତ୍ତିକ ମହାନ ଚିନ୍ତାଧାରା କେଉଁଠାରେ ବି ଦେଖିବା ପାଇଁ ମିଳେ ନାହିଁ। ପ୍ରଭୁଙ୍କ ଶ୍ରୀମୁଖ ମଣ୍ଡଳ ଶୋଭା ଦୂରୁ ଦେଖି ଲକ୍ଷ୍ମୀ ନୟନ ଲୋଭା। ଆନନ୍ଦ ହୃଦୟ ପୁଲକ ଦେହ, ପଙ୍କଜ ନୟନ ବହଇ ଲୁହ। ପଦ୍ମ ପ୍ରେମ ଭାବ ଦେଖି ପ୍ରବୋଧନ୍ତି ଦୀନ ବାନ୍ଧବ। ଶ୍ରୀଭୁଜ ଧରି କଲେ ଆଲିଙ୍ଗନ, ବସନେ ପୋଛିଲେ ଚନ୍ଦ୍ର ବଦନ। କମଳା କମଳା ପଙ୍କଜ ମାଳା ଗଳେ ଦେଇ ମେଳାଇଲେ ବିମଳା। ଲକ୍ଷ୍ମୀ ନାରାୟଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାଥ। ରତ୍ନ ସିଂହାସନ ରତନ ବିଥିକା ରମ୍ୟ ଶାଳଗ୍ରାମ ଆସୀନ। ରତ୍ନାକର ଯାର ସଦା ସେବା କର ରବି କରେ ଆଛନ। ରମାଧବ ତୁମେ ରମ୍ୟ ଶ୍ରୀମନ୍ଦିରେ ରଚାଇଛ ଲୀଳା କଳିରେ। ରସରାଜ ସାଜି ରସ ମହୋତ୍ସବେ ରଖିଥାଅ ଭକ୍ତ ମେଳେ। ରହିଛି ଦକ୍ଷିଣେ କଳ୍ପଧ୍ରୁମ ତୁମ ରବି ଶଶୀ ଧରା ତଳେ। ରମ୍ୟ ତୁମେ ପୁଣି କୋଇଲି ବୈକୁଣ୍ଠ ରହି ଭକ୍ତ ଦେଖେ ଡୋଳେ। ରଥ ଯାତରା ତ ଭୁବନ ବିଦିତ ରସାଳ ମଧୁପ ଅନ୍ତେ। ରସରାଜ କର ଜଗତ ଉଦ୍ଧାର ରହି ନନ୍ଦିଘୋଷ ରଥେ।